ନେତୃତ୍ୱହୀନ କଂଗ୍ରେସ ଦଳ। ନମସ୍କାର ବନ୍ଧୁମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଖବର ମୋ ନଜରରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ତେଣୁ ସମସ୍ତଙ୍କ ନଜର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଉପରେ ରହିଥାଏ। 2009 ମସିହା ପର୍ଯ୍ୟନ୍ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ପଞ୍ଚାୟତଠାରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଏଠାରେ କଂଗ୍ରେସ ନେତାଙ୍କର ପ୍ରଭାବ ଦେଖିବାକୁ ମିଳୁଥିଲା। ମାତ୍ର ଆଦିବାସୀଙ୍କ ନିମନ୍ତେ ସଂରକ୍ଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ 2009 ମସିହାରୁ ସାଧାରଣ ଆସନ ଘୋଷଣା କରାଯାଇଛି। ମାତ୍ର ଏହା ପରଠାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପତନ ଆରମ୍ଭ ହୋଇଥିବା ପରିଲକ୍ଷିତ ହେଉଛି। ତେବେ 2009 ମସିହାରେ ଦୁଇ ବରିଷ୍ଠ କଂଗ୍ରେସ ନେତା ଜିତୁ ପଟ୍ଟନାୟକ ଓ ସନାତନ ମହାକୁଡ଼ଙ୍କ ମଧ୍ୟରେ ଦଳୀୟ ଟିକେଟକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହା ପରଠାରୁ ହିଁ କଂଗ୍ରେସର ପତନ ଆରମ୍ଭ ହୋଇଥିବା କୁହାଯାଏ। ତେବେ ଆଜି ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଅନେକ ପାରମ୍ପରିକ କଂଗ୍ରେସ ଭୋଟର ରହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦଳର ନେତୃତ୍ୱ ନେବା ପରି ଲୋକପ୍ରତିନିଧି ନାହାନ୍ତି। ତେଣୁ ଏଠାରେ କଂଗ୍ରେସ ଦଳ ପୁଣିଥରେ କମ୍ ବ୍ୟାକ୍ କରିବା କାଠିକର ପାଠ ବୋଲି କୁହାଯାଉଛି।